ମାୟାବିନୀ ସରପଞ୍ଚଙ୍କ ରାତି ଅଧିଆ ପ୍ରେମ, ଆସିବାର ଥିଲା, ଆସିଲାନି କାହିଁକି? ମହିଳା ସରପଞ୍ଚଙ୍କୁ ଘାରିଛି ପ୍ରେମ ରୋଗ। ରାତି 12ରେ ଆସୁଛି ମହିଳା ସରପଞ୍ଚଙ୍କ ଫୋନ୍ କଲ୍। କଲ୍ରେ ସିଧା ପଚାରୁଛନ୍ତି, ଆସିଲନି କାହିଁକି? ହ୍ୟାଲୋ। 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 ହୁଁ, କୋଉଠି? କଣ ହେଇଛି? ନା ମ, କିଛି ନାହିଁ। କଣ ଆସିବାର ଥିଲା, ଆସିଲନି ତ, ମୁଁ ସେ କହିଲି କଣ ପ୍ରୋବ୍ଲେମ ହେଲା ବୋଧେ। କିଏ କହୁଛ କହିଲ, ମୁଁ ଜାଣିପାରିଲିନି ଟିକେ। ହ୍ୟାଲୋ। ହ୍ୟାଲୋ। ମୁଁ କହିଲି, କିଏ କହୁଛ କହିଲ, ମୁଁ ଟିକେ ଜାଣିପାରିଲିନି ତ। ଭାଇରାଲ ହେଉଛି ଏହି ଅଡିଓ କଲ୍, କାରଣ ଏ ହେଉଛି ସୁନ୍ଦରୀ ସରପଞ୍ଚଙ୍କ ରାତି ଅଧିଆ ଡ୍ୟୁଟି। ରାତି 12ରେ ୱାର୍ଡ ମେମ୍ବରକୁ ଫୋନ୍ କରି କାମ ବାଣ୍ଟୁଛନ୍ତି ସରପଞ୍ଚ, ଯାହାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ବାସ୍ତବ କଥା ହେଲା, ବିଜେପିର ଏହି ସରପଞ୍ଚ ରାତିରେ କି କାମ କରୁଛନ୍ତି? ବିଜେଡି ୱାର୍ଡ ମେମ୍ବରଙ୍କ ପାଖରେ କଣ ରହିଛି ତାଙ୍କ କାମ? ଏମିତି କେଉଁ କାମ ଯାହା ଦିନ ଆଲୋକରେ ହୋଇପାରିବ ନାହିଁ? ରାତି ଅଧରେ ସରପଞ୍ଚ ଫୋନ୍ କରିବାର କାରଣ କଣ? ତେବେ ସରପଞ୍ଚ ଜଣକ ଫୋନ୍ କରି ସିଧା କହୁଛନ୍ତି, ଆସିବାର ଥିଲା, ଆସିଲନି କାହିଁକି? ଏଠି ଏହି ସନ୍ଦେହ ସୃଷ୍ଟି ହେଉଛି ଯେ ସରପଞ୍ଚ ଚୌକିରେ ବସି ମାୟାବିନୀ ସାଜିଛନ୍ତି କି ସରପଞ୍ଚ ମ୍ୟାଡାମ? ଏଭଳି ଅଭିଯୋଗ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତରୁ। ଆଜ୍ଞା ନମସ୍କାର, ମୁଁ ତିଖିରି ପଞ୍ଚାୟତର 2 ନମ୍ବର ୱାର୍ଡ଼ ସଭ୍ୟ। ଆପଣ ଟିକେ, ମୁଁ ମିଡ଼ିଆ ଜରିଆରେ ଅନୁରୋଧ କରୁଛି ଆପଣ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣ ଟିକେ ସରପଞ୍ଚ ମହୋଦୟାଙ୍କୁ ପଚାରିବେ, ଚାମିଲି ଓଝାଙ୍କୁ, ମୋତେ ରାତି 12ଟାରେ କାହିଁ ଫୋନ୍ କରିଥିଲେ? କଣ କରିବେ? ରାତି 12ଟାରେ ମୁଁ ଜଣେ ହାର୍ଟ ପେସେଣ୍ଟ, ମୁଁ ରାତି ଅନିଦ୍ରା ହେଇପାରିବିନି। ମୁଁ ଡାଇବେଟିସ୍ ପେସେଣ୍ଟ, ମୋର ଯୌନାଙ୍ଗ ବି ଉଠୁନି ଆଜ୍ଞା। ଫୋନ କରି କଣ କହିଲେ? ଫୋନ୍ କରି ମୋତେ ପଚାରୁଛନ୍ତି, ଆସିବାର ଥିଲା, କାହିଁ ଆସିଲନି? ମୋତେ ବାରମ୍ବାର ଯୋଉଠି ବାଟରେ ଭେଟୁଛନ୍ତି, କହୁଛନ୍ତି କ'ଣ କରିବା, ସେ କଥା, ମୋ କଥା କ'ଣ ହେଲା? ଆଜ୍ଞା, ମୁଁ ମୋ ପରିବାର, ମୋର ସ୍ୱାମୀ, ମୋର ସ୍ତ୍ରୀ ଅଛି, ମୋ ପିଲା ଛୁଆ ଅଛି, ମୋର ସମସ୍ତେ ଅଛନ୍ତି। ଏସବୁ କହିବା ମାନେ କ'ଣ? ମୁଁ ତଥାପି ତାଙ୍କ ଫୋନ୍ରେ କହୁଛି, ମୁଁ ଚିହ୍ନି ପାରିଲିନି କହି କାଟୁଛି। ମୁଁ ତାଙ୍କୁ କହିଛି, ସେ ମୁଁ ତାଙ୍କୁ କହିଛି, ମୁଁ ଚିହ୍ନି ପାରିଲିନି କହି ଫୋନ୍ କାଟିଛି ଆଜ୍ଞା। ସେ କଣ ଆଶା କରୁଥିଲେ? ଆଜ୍ଞା? କଣ ଆଶା କରୁଥିଲେ? କ'ଣ ଆଶା କରୁଛୁ? ରାତି 12ଟାରେ ମୋତେ ଫୋନ୍ କାହିଁ କରୁଛନ୍ତି? ଆପଣ ତାଙ୍କୁ ପଚାରି ପାରନ୍ତି, ରାତି 12ଟାରେ କାହିଁକି ୱାର୍ଡ ସଭ୍ୟ ଫୋନ୍ କରୁଛନ୍ତି? ରାତି 12ଟାରେ କ'ଣ ମିଟିଂ ଥିଲା? କ'ଣ ରାତି 12ଟାରେ ଥିଲା? ପ୍ରମାଣ କଣ ଅଛି? ଆଜ୍ଞା? ପ୍ରମାଣ କଣ ଅଛି? ପ୍ରମାଣ ଅଛି, ମୋର କଲ୍ ରେକର୍ଡ ଅଛି ମୋ ପାଖରେ। ମୋ ପାଖରେ କଲ୍ ରେକର୍ଡ ଅଛି। ମୋତେ ପଚାରୁଛନ୍ତି, ଆସିବାର ଥିଲା, କାହିଁ ଆଇଲନି? ମୋତେ ବାଟରେ ହାବୁଡ଼ିଥିଲେ, ମୋତେ କହିଲେ ଆଜି ଆସିବ। କୋଉଠି ଡାକୁଥିଲେ? ଭଲ ଉଦ୍ଦେଶ୍ୟ ନା ଖରାପ ଉଦ୍ଦେଶ୍ୟରେ? ନାଇଁ, ତାଙ୍କର ସବୁବେଳେ ତ ଖରାପ ଉଦ୍ଦେଶ୍ୟ ମୋ ପ୍ରତି। କୋଉଠି ଡାକୁଥିଲେ? ହୋଟେଲକୁ? ସେ ମୋତେ ଡାକୁଥିଲେ, କହିଲେ ଆଉ ମୋ ଖାଲି କହିବେ ମୋ କଥା କ'ଣ ହେଲା, ନହେଲେ ଥାନାରେ ପୁରେଇ ଦେବି। ମୁଁ ଆଜ୍ଞା ତ ରୋଗୀ ଲୋକ, ମୋତେ ଏ କଥା କହିବା ମାନେ କ'ଣ? ନାଇଁ ଆଜ୍ଞା, ହୋଟେଲକୁ ନୁହଁ, ସେ ଡାକୁଛନ୍ତି ସବୁବେଳେ ତାଙ୍କ ଘରକୁ। ଘଟଣାଟି ହେଲା, ରାତି ଅଧରେ ସରପଞ୍ଚ ମ୍ୟାଡାମ ୱାର୍ଡ ମେମ୍ବରକୁ ଫୋନ୍ କରିଥିବା ବେଳେ ରାତି ଅଧିଆ ଫୋନ୍ ନେଇ ସେ ଅଭିଯୋଗ କରିଛନ୍ତି। ଏହାଛଡ଼ା ସରପଞ୍ଚଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଅନୈତିକ ପ୍ରେମ ସମ୍ପର୍କ ନେଇ ଚର୍ଚ୍ଚା ହେଉଥିବା ବେଳେ ମାୟାବିନୀ ସରପଞ୍ଚ ଏବେ ୱାର୍ଡ ମେମ୍ବରଙ୍କ ଉପରେ ନଜର ପକାଇଥିବା କୁହାଯାଉଛି। ତେବେ ଏହା ପଛରେ ସ୍ଥାନୀୟ ବିଧାୟକଙ୍କ ହାତ ଥିବା ଅନୁମାନ ମଧ୍ୟ କରାଯାଉଛି। ଲୋକଙ୍କ ଚର୍ଚ୍ଚା ଅନୁସାରେ, ଅନାସ୍ଥା ଭୋଟରେ ପରାଜିତ ନ ହେବା ପାଇଁ ସରପଞ୍ଚ ମ୍ୟାଡାମ ନିଜ ମାୟା ଜାଲ ବିଛାଉଥିବା କୁହାଯାଉଛି। ତେବେ ବିଧାୟକଙ୍କ ଏହି ମାୟାବିନୀ ସରପଞ୍ଚ ନିଜ ଉଦ୍ଦେଶ୍ୟରେ କେତେ ସଫଳ ହେଉଛନ୍ତି, ତାହା ସମୟ ଆସିଲେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚାଲ।